ପରଦିନ ମୁଁ ଆସିକି ମୋ ପୁଅକୁ ଦେଖିଲି, ଛାଡୁନଥିଲେ ତ, ଭେଣ୍ଟିଲେଟରରେ ପୁଅ ଥିଲା। ଦେଖିକି ପୁଣି ବାହାରିକି ଗଲି ନାଟକ କରିବାକୁ। ବହୁତ କଷ୍ଟ ହଉଥାଏ, ନାଟକ କରୁଥାଏ, ମନ ଥାଏ ପୁଅ ପାଖରେ। କାଲି ଏମିତି ହେଇଯିବ ମୁଁ ଜାଣିନଥିଲି। ଭାବିଥିଲି ମୋ ପୁଅ ଭଲ ହେଇକି ବାହାରିଯିବ। ଆଜ୍ଞା, ଆମ ସଂସ୍ଥାଟା ସେଇଆ। ସେଠି ଆମେ କଣ କରିବୁ, ମାଲିକ କଣ କରିବ, କି କିଏ କଣ କରିବେ, ଆମ ସଂସ୍ଥା ସେଇଆ। କମିଟି ଲୋକ ବି ପଇସା ଖର୍ଚ୍ଚ କରିକି ନେଇଥାନ୍ତି ପାର୍ଟି। କାଲି ସେ କମିଟିକି ବି ମୁଁ ଧନ୍ୟବାଦ ଦେବି, ଯିଏକି ରାଜି ହେଲେ। କାରଣ ଭୋଳାଶଙ୍କର ନାଟକ ସମସ୍ତେ ଜାଣିଛନ୍ତି, ତମସା କରୁଛି ମୁଖ୍ୟ ଚରିତ୍ରରେ। ସେମାନେ ବି ରାଜି ହେଲେ, ସମସ୍ତେ କୋଅପରେଟ କଲେ, ମୋ କଳାକାର ଭାଇ ଭଉଣୀମାନେ, ମୋ ମାଲିକ, କମିଟି। କଣ କରିବୁ, ଏଇଟା ତ ଆମ ପ୍ରଫେସନ। ଆମ ପ୍ରଫେସନ ଟା ହିଁ ସେମିତି। ଯେତେ ଦୁଃଖ କଷ୍ଟ ଆମକୁ ଯାଇକି ପରଫରମାନ୍ସ କରିବାକୁ ପଡିବ। ବହୁତ ତ କଷ୍ଟ ହଉଛି, ମୁଁ ଭାବି ପାରୁନି ବି ଆଜି ରାତିରେ ଯାଇକି ମୁଁ ପ୍ଲେ କେମିତି କରିବି। ମୋ ନିଜର ବି ଭରସା ପାଉନି ମୁଁ କରିପାରିବି, କିନ୍ତୁ ଯିବାକୁ ତ ପଡିବ। ହଁ, କାଲି ସିନା ମାଲିକ ଛୁଟି ଦେଲେ, ଆଉ କଣ ସବୁଦିନ ସେ ଦେଇପାରିବେ କି? ଆଜି ମତେ ଯିବାକୁ ପଡିବ। ସେଇଟା ତ ମୋ ଜୀବନରେ ଏମିତି ଯାତ୍ରାକୁ ଯିବା ଭିତରେ କେବେ ହେଇନଥିଲା। ମୋ ପୁଅ ମେଡିକାଲରେ ପଡିଥିଲା।